ଆଚ୍ଛା ଶୁଣ ତ ଭାଇ ନା ଦେଖେଇବି କଣ କଣ। ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ ମୁଣ୍ଡ ନାହିଁ ନାଇଁ କି ଓହୋ ଓହୋ। ସେଇଟା ମାନେ ମୁଁ ବୁଝିପାରୁନି ତିନି ମାସ କଣ ପାଇଁ ଦିଆହେଇଛି କହିପାରେ। ତିନି ମାସର ଇଏ ମୁଁ ବି ଜାଣେ କଣ ପାଇଁ ଆଚ୍ଛା ଆଚ୍ଛା ମତେ ଆଚ୍ଛା ଯାହା ଲାଗୁଛି ହଁ। ଗୋଟେ ପାଟି ମାନେ କିଛି କରିବା ନାହିଁ କିଛି ବେଶୀ କହିବାର ନାହିଁ ଆଚ୍ଛା ଆଚ୍ଛା ଆଚ୍ଛା। ମାନେ କିଛି ଶୁଣିବନି ଆଚ୍ଛା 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 ଏମିତି ଦେଖିବ ଆଚ୍ଛା ଆଉ ଆଚ୍ଛା। କଣ ଦେଖିବନି କଣ ଦେଖିବନି ଯାହା କିଛି ହେଲେ ଖରାପ କଥା ଖରାପ କଥା କହିବନି ଆଉ ଖରାପ କଥା ଶୁଣିବନି ଭଲ ଦେଖିବନି ଓହୋ ଏମିତି ଅଛି ଆଉ। ଆଚ୍ଛା ଆଚ୍ଛା। ତାପରେ ଆସ ଦେଖିବ କୁମ୍ଭୀର କୁମ୍ଭୀର ନାଇଁ ତ ଇଏ ଡାଇନସର। ଡାଇନସରକୁ ଦେଖିଦେବା ଆଚ୍ଛା। ଡାଇନସର ପାଖକୁ ଏବେ ଆମେ ଦେଖିବୁ ତା ଦାନ୍ତ କେତେ ଅଛି ତ ଦାନ୍ତ ଫାନ୍ତ ସବୁ ଅଛି କିନ୍ତୁ ତା ହାତ ଗୋଟେ ନାହିଁ। ଓହୋ ହାତ ଗୋଟେ ନାଇଁ କି ନାଇଁ ଆଚ୍ଛା ଆଚ୍ଛା। ଦାନ୍ତ ଦେଖି ପାରୁଥିବେ ଏଠି ତ ମାନେ ବହୁତ ଭଲ ଭାବରେ ଦେଖାଯାଉଥିବ ପୁରା କ୍ଲିଅର। ପୁରା ଡିଟେଲ ଦେଖାଯାଉଥିବ ଆଉ କଣ କହିବି ଆଉ। ଏବେ ସିନେରୀ ଟିକେ ଭଲ ଆସୁନି କି ଥରେ ଥରେ କ୍ୟାମେରାଟା ତ ମେଘୁଆ କରିଛି। ଦୋଳି ଖେଳିବା। ହଉ ଚାଲ ଏବେ ନା ଆମେ ଦୂଳି ଖେଳି ଯାଉ। ଏଠି ଫୁଲ ଗୁରା ଦେଖି ପାରୁଥିବେ। ଏଠି କଣ ପାଣି ଅଛି ସେଠି ବସିବ ନା? ସେଇ ସାଇଡକୁ ଯିବା ସେଠି ବି କଣ ପାଣି ଅଛି ଆଚ୍ଛା ଆଚ୍ଛା। ତାହେଲେ ଆମେ କୋଉଠିକି ଯିବା? ହେଲେ ସେଇଠି ବସି ଦେଖିବା କେମିତି ହଉଛି ଭାବି ହବନି। ଦେଖିବା ବସିବା ଏଟା ତ ବୁଲିବ ନା। ଆଚ୍ଛା ତାହେଲେ ଆମେ ସେଠି ଯିବା ଏଇଠି ଯିବା। ହବନି ବସି ଏପଟେ ଆସ ଖାଲି ବୁଲିବା କଥା